ସନ୍ଧ୍ୟା ହେଲା ମାତ୍ରେ ଚାରିଆଡ଼େ ଅନ୍ଧାରମୟ। ନା ଅଛି ଷ୍ଟ୍ରିଟ୍ ଲାଇଟ୍, ନା ଅଛି ସୁରକ୍ଷା ବ୍ୟବସ୍ଥା। ଅସୁରକ୍ଷିତ ରାସ୍ତା ଦେଇ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଏ ହେଉଛି ରାଜ୍ୟର ସର୍ବପୁରାତନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। କ୍ରାଇମ୍ ପ୍ରବଣ ଏହି ସହରର ଆଲୋକୀକରଣ ବ୍ୟବସ୍ଥା ପୁରା ଢିଲା। ଦୀର୍ଘ ତିନି ମାସ ହେବ ସନ୍ଧ୍ୟା ହେଲେ ଅନ୍ଧକାର ହୋଇପଡ଼େ ସହର। ସହରର ସୌନ୍ଦର୍ଯ୍ୟ ଓ ଆଲୋକୀକରଣ ପାଇଁ ଛଅ ମାସ ପୂର୍ବେ ସାଂସଦ ଓ ବିଧାୟକଙ୍କ ପାଣ୍ଠିରୁ ବାର କୋଟି ଟଙ୍କା ବ୍ୟୟ କରାଯାଇଥିଲା। କେନ୍ଦ୍ରାପଡ଼ା ଦୁହୁରିଆ ବ୍ରିଜ୍ ଠାରୁ ତିନି ମୁହାଣି ଗୁଲନଗର ପର୍ଯ୍ୟନ୍ତ ଭିଆଇପି ରୋଡ୍, ଏସ୍ପି ଓ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଥିଲା। ତେବେ ଷ୍ଟ୍ରିଟ୍ ଲାଇଟ୍ ଲାଗିବାର କିଛି ଦିନ ପରେ ଅଚଳ ହୋଇପଡ଼ିଛି। ଦୁଇ ମାସ ହେଲାଣି ଷ୍ଟ୍ରିଟ୍ ଲାଇଟ୍ ବନ୍ଦ, ଲୋକମାନେ ଅନ୍ଧକାରରେ ବୁଲାବୁଲି କରୁଛନ୍ତି, କିନ୍ତୁ ଏ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇ ସରକାରଙ୍କର ଅନୁଗତ କିଛି ନାହିଁ, ଲୋକମାନଙ୍କର କି ସୁଚିନ୍ତ ବ୍ୟବସ୍ଥା ବି ହୋଇପାରୁନାହିଁ। କେନ୍ଦ୍ରାପଡ଼ା ଭିଆଇପି ରୋଡ଼ରେ ଅନ୍ଧକାରମୟ, କେନ୍ଦ୍ରାପଡ଼ା ଗୋଟେ କ୍ରିମିନାଲ ଅଞ୍ଚଳ ହେଇ ବି ଏଠି ଅନ୍ଧକାରମୟ ହୋଇ ରହୁଛି ଗରାପୁର ଭିଆଇପି ରୋଡ଼। ସେଥିଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଜଲ୍ଦି ଏହାର ମରାମତି କରାଯାଉ। ଏ ରୋଡ଼ ଶୂନଶାନ ହେଲେ ଲୋକମାନେ ଭୟଭୀତ ହେଉଛନ୍ତି। ବିଶେଷ କରି ତିନି ମୁହାଣି ଗୁଲନଗର, ଶାନ୍ତସାହି, ଇଚ୍ଛାପୁର ପର୍ଯ୍ୟନ୍ତ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇ ପଡ଼ିଥିବାରୁ ସହର ସମସ୍ତ ମୁଖ୍ୟ ବଜାର ଅନ୍ଧକାର ହୋଇପଡ଼ିଛି। ଏ ସମ୍ପର୍କରେ ବଜାର ବାସିନ୍ଦା ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଟୋଟାଲ କ'ଣ ଅନ୍ଧାର ଦିଶୁଛି, କେବେ କ'ଣ ସ୍ପଟ ଆକ୍ସିଡେଣ୍ଟ, କେହି ଯଦି ଲାଇଟ୍ ବନ୍ଦ କରିକି ଆସିବ ସ୍ପଟ ଆକ୍ସିଡେଣ୍ଟ ହେବ ତ ଡେଥ୍ ହେଇଯିବ ସିଧା, ଏଇଟା ବୁଝିବା ଦରକାର। ଯେଉଁଠି କ୍ରାଇମ୍ ହୁଏ ଯାହା ବି ହୁଏ ଅନ୍ଧାର ତଳେ ହୁଏ, ଯଦି ଅନ୍ଧାର ଯେଉଁଠି ଆଲୋକ ନାହିଁ ସେଠି ତ ଅନ୍ଧାରରେ ନିଶ୍ଚିନ୍ତ ହିଁ କ୍ରାଇମ୍ ହେବ, ତେଣୁ ଆମେ ନିଜକୁ ଏଠି ସୁରକ୍ଷିତ ମନୁନାହୁଁ। କ୍ରାଇମ୍ ପ୍ରବଣ କେନ୍ଦ୍ରାପଡ଼ାରେ ପ୍ରତିଦିନ ଚୋରି ରାହାଜାନୀ ଆଦି ବୃଦ୍ଧି ପାଉଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ସହରର ବିଭିନ୍ନ ବଜାରରେ ବାସ କରୁଥିବା ସହର ବାସିନ୍ଦା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ଧକାର ହୋଇପଡ଼ିଛି କେନ୍ଦ୍ରାପଡ଼ା ସହରର ଭିଆଇପି ରୋଡ଼, ଯେଉଁଠି ଯାତାୟାତ କରିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପି। ତେବେ ସହର ବାସିନ୍ଦା ଅସୁରକ୍ଷିତ ମନେ ପଡ଼ୁଥିବା ବେଳେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଦିଆଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ଅଚଳ। କେନ୍ଦ୍ରାପଡ଼ା ଭିଆଇପି ରୋଡ଼ରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ।